ଏ ଦୁନିଆ କେବେ ତୁମ ମନର ଭାବନା, ତୁମ ମନର ଦୁଃଖକୁ ବୁଝିବାକୁ ଚେଷ୍ଟା କରେ ନା। ତୁମର ବିପଦ ପରିସ୍ଥିତି ସମୟରେ ଏ ଦୁନିଆ କେବେ ତୁମ ପାଖରେ ଛିଡ଼ା ହୁଏ ନା। କେବଳ ନିଜେ ହିଁ ନିଜକୁ ନିଜ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିଥାଏ, ଭଗବାନଙ୍କୁ ଭରସା କରି। ଦୁଃଖ ବିପଦ ସମୟରେ କେବଳ ଭଗବାନଙ୍କ ଭରସା ଏବଂ ନିଜର ଆତ୍ମବଳ କାମରେ ଆସିଥାଏ। ଏ ଦୁନିଆ କେବେ କାମରେ ଆସିନଥାଏ। ଶରୀରର ବଳଠାରୁ ବୁଦ୍ଧିର ବଳ ଅଧିକ ହୋଇଥାଏ ଏବଂ ବୁଦ୍ଧିର ବଳଠାରୁ ନିଜର ଆତ୍ମବଳ ଅଧିକ ହୋଇଥାଏ। ଯାହାର ଯେତେ ଧୈର୍ଯ୍ୟ ଶକ୍ତି ଅଧିକ ଥାଏ, ଏ ଦୁନିଆ କେବେ ତାକୁ ହରେଇ ପାରିନଥାଏ। ଦୁଃଖ ସମୟରେ ଭଗବାନ ତୁମର ଧୈର୍ଯ୍ୟ ଶକ୍ତିର ପରୀକ୍ଷା ନେଇଥାନ୍ତି ଏବଂ ସୁଖ ସମୟରେ ତୁମର ଅହଙ୍କାରର ପରୀକ୍ଷା ନେଇଥାନ୍ତି। ସୁଖ ଦୁଃଖରେ ନିରାଶ ହେବା ଉଚିତ ନୁହେଁ। ଛୋଟ ଛୋଟ କଥାରେ ସରଳ ବିଶ୍ୱାସୀ ଲୋକଟି ଖୁସି ମନେ ହୁଏ ଏବଂ ଛୋଟ ଛୋଟ କଥାରେ ହିଁ ନିଜ ମନକୁ ସେ ଦୁଃଖ ଦେଇଥାଏ। ସିଧା ସାଧା ମଣିଷକୁ ଏ ଦୁନିଆ ସର୍ବପ୍ରଥମେ ହିଁ ଠକ୍କର ମାରିଥାଏ। ଏ ଦୁନିଆ କ'ଣ କରୁଛି, କ'ଣ କହିବ, କ'ଣ ଚାହେଁ, ଏ ଦୁନିଆ ପଛରେ ନ ପଡ଼ି ନିଜ ଚଲା ବାଟରେ ସଦା ସର୍ବଦା ଚାଲିବାକୁ ଚେଷ୍ଟା କରନ୍ତୁ। ଏ ଦୁନିଆ ପାଖରେ ସମୟ ନାହିଁ ତୁମ ମନର ଭାବନା, ତୁମ ମନର ଦୁଃଖକୁ ବୁଝିବା ପାଇଁ। ଜୟ ଜଗନ୍ନାଥ।